ଆମେ ଆଜି ଜାଣିବା ଆମେ ଦୈନନ୍ଦିନ କାର୍ଯ୍ୟ କେମିତି କରିବା, ଭଲ ଭାବରେ କରିବା, କେମିତି ଆମେ ସୁସ୍ଥ ରହିବା, ସୁସ୍ଥ ହେବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ। ଯେକୌଣସି ଜିନିଷକୁ କବିତା ମାଧ୍ୟମରେ, ଗୀତ ମାଧ୍ୟମରେ ଜାଣିଲେ ଆମର କ'ଣ ସେଟା ଶୀଘ୍ର ମନେ ରହେ ଆଉ ଆମେ ତାକୁ ଶୀଘ୍ର କାର୍ଯ୍ୟରେ କରିପାରିବା। ତ ସକାଳୁ ଉଠି କ'ଣ କରିବା ନା, ସକାଳୁ ଉଠି ଆମେ ଘଷିବା ଦାନ୍ତ, ଖାଇବା ଆଗରୁ ଧୋଇବା ହାତ, ଆସନ ଉପରେ ବସି ଖାଇବା, ନଳକୂପ ଜଳ ନିତି ପିଇବା, ନିୟମିତ ଆମେ ନଖ କାଟିବା, ଗରମ ଗରମ ଖାଦ୍ୟ ଖାଇବା, ସଫା ସୁତରା ଜାମା ପିନ୍ଧିବା, ସୁନ୍ଦର ଦିଶିବା, ସୁସ୍ଥ ରହିବା। ତ ଜାଣିଲ କଣ? ମାନେ ସକାଳୁ ଉଠି ପ୍ରଥମେ କଣ କରିବା ନା, ଦାନ୍ତ ଘଷିବା। ଦାନ୍ତ ଘଷିଲେ କଣ ହବ? ଦାନ୍ତରେ ଥିବା ପୂର୍ବ ଦିନର ଖାଦ୍ୟ ଗୁଡାକ ସେଗୁଡା ସବୁ ବାହାରିଯିବ, ଯାହାଦ୍ୱାରା ଆମକୁ ଦାନ୍ତରେ ଆଉ ପୋକ ଲାଗିବନି କି ପାଟି ଦୁର୍ଗନ୍ଧ କରିବନି। ତାପରେ କଣ କହିଲା ନା, ନଳକୂପ ଜଳ ପିଇବା। ନଳକୂପ ଜଳ କଣ ପିଇଲେ କଣ ହବ ନା, ନଳକୂପ ଜଳଟା ପୁରା ପରିଷ୍କାର ଥାଏ। ତାକୁ ପିଇଲେ ଶରୀରରେ କୌଣସି ରୋଗ ହେବାର ସମ୍ଭାବନା ନଥାଏ। ଆଉ କଣ କହିଲା ନା, ଆସନ ଉପରେ ବସି ଖାଇବ। ଯେତେବେଳେ ତମେ ଖାଉଛ ଘରେ, ସମସ୍ତେ ଆସନ ଉପରେ ବସି ଖାଉଛ? ବସି ଖାଉଛ ତ? ଆସନ ଉପରେ ସବୁବେଳେ ବସି ଖାଇବ। ଆସନ ଉପରେ ବସି ଖାଇଲେ କଣ ହବ ନା, ମାଟିରେ ଥିବା ଜୀବାଣୁ ଆମ ଶରୀରକୁ ଶୀଘ୍ର ଭାବରେ ପ୍ରବେଶ କରିପାରିବ ନାହିଁ। ଆଉ କଣ କହିଲେ ନା, ଗରମ ଗରମ ଖାଦ୍ୟ ଖାଇବ। ଦେଖିଥିବ, ଗରମ ଖାଦ୍ୟରେ କେବେ ମାଛି ବସେ କି? କେବେ ବି ମାଛି ବସେନି। ଖାଦ୍ୟ ଥଣ୍ଡା ହେଇଗଲେ ସେଥିରେ ମାଛି ବସେ। ଗରମ ଗରମ ଖାଦ୍ୟରେ କେବେ ବି ମାଛି ବସେନି, ସେଟା ଆମ ପାଇଁ ସୁସ୍ଥ ଥାଏ। ତ ଗରମ ଗରମ ଖାଦ୍ୟ ଖାଇବା। ତାପରେ କଣ କହିଲା ନା, ଜାମା ଆମର ସଫା ସୁତୁରା, ଯୋଉ ଡ୍ରେସ୍, ସ୍କୁଲ ଡ୍ରେସ୍ ହଉ କି ଘରେ ପିନ୍ଧୁଥିବା ଡ୍ରେସ୍ ହଉ, ତାକୁ ସବୁବେଳେ ସଫା ସୁତୁରା ରଖିବା। ସଫା ସୁତୁରା ରଖିଲେ କଣ ହବ ନା, ଜୀବାଣୁ ଆମ ଶରୀରକୁ ପହଞ୍ଚି ପାରିବ ନାହିଁ। ଆଉ କଣ କହିଲେ ନା, ନଖ ନିୟମିତ ଭାବେ କାଟିବା। ନଖର ମଳି ହଉଛି ରୋଗର ଘର। ମନେ ରଖିଥିବ ସବୁବେଳେ, ନଖରେ ଥିବା ମଳି ହଉଛି ରୋଗର ଘର। ନଖ ଯେତେବେଳେ ଆମେ ସବୁବେଳେ ସପ୍ତାହକୁ ଥରେ ନଖ କାଟିବା, ଟିକେ ନଖ ବଢିଗଲେ ତାକୁ କାଟିଦେବା, କାରଣ ଏହା ଦ୍ୱାରା ମଳି ନଖ ରହିପାରିବନି କି ନୂଆ ଜୀବାଣୁ ସୃଷ୍ଟି ହେଇପାରିବ ନାହିଁ। ଏଇ ସବୁ କାମ କଲେ ଆମେ କଣ ସୁସ୍ଥ ରହିବା, ଭଲରେ ପାଠ ପଢିବାକୁ ଆସିପାରିବା, ଭଲରେ ଖାଦ୍ୟ ଖାଇପାରିବା। ହେଁ? ଆଚ୍ଛା କହିଲ, ଆଜିର ଗୀତ କେମିତି ଲାଗିଲା ତମମାନଙ୍କୁ? ଆଜି କଣ ସବୁ ଜାଣିଲ? ପାଣି ପିଇବା। ଆମେ ସବୁବେଳେ ପରିଷ୍କାର ପରିଚ୍ଛନ୍ନ